ଏବେ ଶାଗ ଭଜା ହେବ। ଆମର ଏଠି ପିଆଜ ଭଜା ହେଉଛି, ଫୁଟଣ ଦେଇକି ପିଆଜ। ଏଠି ପରିବା ଅଳ୍ପ ପଡ଼ିବ ଶାଗରେ। ପରିବା ଥୁଆ ହେଇଛି, ଆଳୁ ବାଇଗଣ କଟା ହେଇକି। ଏଠି ଶାଗ ଆଉ ରସୁଣ ପଡ଼ିବ ପଛରେ। ଲୁଣ ଟିକେ ପକେଇକି ଏବେ ଘୋଡ଼େଇ ଦେବା। ତାପରେ ଭଜା ଅଳ୍ପ ହେଇଗଲା ପରେ ଶାଗ ପକେଇକି ଭାଜିଦେବା। ଏବେ ରସୁଣ ପଡ଼ିବ, ବାସ୍ନା ଭଲ ହେବ ପଛରେ ପକେଇଲେ ରସୁଣ। ସେଥିପାଇଁ ଏବେ ରସୁଣ ପକେଇକି ଭାଜିଦେବା। ତାପରେ ଟିକେ ଭଜା ହେଲା ପରେ ଶାଗ ପକେଇଦେବା। ଶାଗ ସେତିକି ବାସ୍ନା ରହିବ। ଦେଖ, ଆମର ଶାଗ ଭଜା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଗୋଟେ ଟିପ୍ସ କହିବାକୁ ଚାହିଁବି, ଯଦି ଶାଗ ଖାରିଆ ଥାଏ କିମ୍ବା ଟିକେ ଖାର ଅଂଶ ଥିବ, ତ ତାର ଟେଷ୍ଟ ବଢ଼ିବା ପାଇଁ ସେଥିରେ ଟିକେ ଆମେ ଚିନି, ଜଷ୍ଟ ଅଳ୍ପ ଟିକେ, ଦେଖନ୍ତୁ କେତେ ଅଳ୍ପ ଟିକେ ଚିନି ପଡ଼ିଛି, ତ ଚିନି ଟିକେ ପକେଇକି ତାକୁ ଘାଣ୍ଟି ଦେଲେ ଶାଗର ସ୍ୱାଦ ବଢ଼ିଯାଏ। ଏଥର ହେଇଗଲା ଆମର ଶାଗ ଭଜା।